ଜୟ ହିନ୍ଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ମହାଜନପଦ। ମହାଜନପଦ ଭିତରେ ଆମର ଟୋଟାଲ୍ 16ଟା ମହାଜନପଦ ଥିଲା, ଯେଉଁଟାକି 2ଟା ବାହାରେ ଥିଲା ଆଉ 14ଟା ଇଣ୍ଡିଆରେ ଥିଲା। ଯେଉଁ ଟୋଟାଲ୍ 14ଟା ମହାଜନପଦ ଯେଉଁ ଇଣ୍ଡିଆରେ ଥିଲା, ତା ଭିତରୁ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମହାଜନପଦ ଥିଲା କିଟା? ଆମର ମଗଧ ମହାଜନପଦ। ଯେଇ ମଗଧ ମହାଜନପଦ ଉପରେ 7ଟା ଡାଇନାଷ୍ଟି କ'ଣ କରିଥିଲେ? ଶାସନ କରିଥିଲେ। 7ଟା ଡାଇନାଷ୍ଟିର ଯଦି ଟ୍ରିକ୍ ଜାଣିବା ପାଇଁ ଚାହୁଁଛ, ତାର ଟ୍ରିକ୍ ହେଲା ହସିନିୟ ମଉସା କଷା ଆସିଗଲା। ହସିନିୟ ମଉସା କଷା ଆସିଗଲା। ମଉସା ଭାରି ଖୁସି ଅଛି, କାହିଁକି ନା ଚିକେନ୍ କଷା ଆସିଛି। ଆଉ ଚିକେନ୍ କଷା ଆସିଯାଇଛି, ସେଥିପାଇଁ ଖୁସିରେ ହସିଛି। ଆଉ ଚାଲ, ହସିନିୟ ମଉସାର କ'ଣ ନା ହ ରହିଲା ହରିଅଙ୍କ ଡାଇନାଷ୍ଟି। ହ ରହିଲା କ'ଣ? ହରିଅଙ୍କ ଡାଇନାଷ୍ଟି। ଏସ୍ ରହିଲା ଶିଶୁନାଗ ଡାଇନାଷ୍ଟି। ଆଉ ଗୋଟେ ଏନ୍ ରହିଲା ନନ୍ଦ ଡାଇନାଷ୍ଟି, ଯାହାର ଫାଉଣ୍ଡର କିଏ? ମହାପଦ୍ମନନ୍ଦ। ତାପରେ ରହିଲା ମୌର୍ଯ୍ୟ ଡାଇନାଷ୍ଟି, ତାପରେ ରହିଲା ଶୁଙ୍ଗ ଡାଇନାଷ୍ଟି, ତାପରେ ରହିଲା କନ୍ନବ ଡାଇନାଷ୍ଟି, ଗୋଟେ ହେଉଛି ସାତବାହନ ଡାଇନାଷ୍ଟି। ବୁଝିପାରିଲ? ଦେଖ, ହ ରହିଲା ହରିଅଙ୍କ ଡାଇନାଷ୍ଟି, ସି ରହିଲା ଶିଶୁନାଗ ଡାଇନାଷ୍ଟି, ଏନ୍ ରହିଲା ନନ୍ଦ ଡାଇନାଷ୍ଟି, ଏମ୍ ଏ ରହିଲା ମୌର୍ଯ୍ୟ ଡାଇନାଷ୍ଟି, ଏସ୍ ରହିଲା ଶୁଙ୍ଗ ଡାଇନାଷ୍ଟି, କେ ରହିଲା କନ୍ନବ ଡାଇନାଷ୍ଟି, ଏ ସା ରହିଲା ସାତବାହନ ଡାଇନାଷ୍ଟି। ହେଲା, ଟ୍ରିକ୍ କ'ଣ? ହସିନିୟ ମଉସା କଷା ଆସିଗଲା, ରାଇଟ୍? ଏ ଯେଉଁ ହରିଅଙ୍କ ଡାଇନାଷ୍ଟି, ହରିଅଙ୍କ ଡାଇନାଷ୍ଟିର ଟାଇମ୍ ପିରିୟଡ଼ କେବେଠୁ କେବେ ଥିଲା ନା 544 ବିସିରୁ 412 ବିସି ପର୍ଯ୍ୟନ୍ତ। 544 ବିସିରୁ 412 ବିସି ପର୍ଯ୍ୟନ୍ତ ହରିଅଙ୍କ ଡାଇନାଷ୍ଟିର ଟାଇମ୍ ପିରିୟଡ଼। ଶିଶୁନାଗ ଡାଇନାଷ୍ଟିର ନା 412 ବିସିରୁ 345 ବିସି। ଦେନ୍ ନନ୍ଦ ଡାଇନାଷ୍ଟିର 345 ବିସିରୁ 321 ବିସି, ରାଇଟ୍? ଦେନ୍ ମୌର୍ଯ୍ୟ ଡାଇନାଷ୍ଟିର 321 ବିସିରୁ 185 ବିସି ଯାଏଁ। ଶୁଙ୍ଗ ଡାଇନାଷ୍ଟିର ଟାଇମ୍ ପିରିୟଡ଼ କେବେ ନା 185 ବିସିରୁ 73 ବିସି ଯାଏଁ। କନ୍ନବ ଡାଇନାଷ୍ଟିର 73 ବିସିରୁ 28 ବିସି ଯାଏଁ। ଆଉ ସାତବାହନ ଡାଇନାଷ୍ଟି ଫାର୍ଷ୍ଟ ସେଞ୍ଚୁରୀରୁ ଥାର୍ଡ଼ ସେଞ୍ଚୁରୀ ଯାଏଁ, ରାଇଟ୍? ଏବେ ଦେଖ, ଟୋଟାଲ୍ 7ଟା ଡାଇନାଷ୍ଟି ଯେଉଁ ଆକ୍ରମଣ କରିଥିଲେ କାହା ଉପରେ? ଆମର ମଗଧ ଉପରେ। ଏବେ ଗୋଟେ ଗୋଟେ ଡାଇନାଷ୍ଟି କରିକି ଆମେ ମନେ ରଖିବା। ଗପ ପରି କହିବି, ଗପ ଭଳିଆ ମନେ ରହିବ। ଗୋଟେ ହେଉଛି ହରିଅଙ୍କ ଡାଇନାଷ୍ଟି। ହରିଅଙ୍କ ଡାଇନାଷ୍ଟିକୁ ଫାଉଣ୍ଡର କିଏ କରିଥିଲା ନା ବିମ୍ବିସାର। ଆସ, ହରିଅଙ୍କ ଡାଇନାଷ୍ଟି ବିଷୟରେ ଜାଣିବା। ଏଇଠି ଯେଉଁ ଦେଖୁଛ ଇମେଜଟା, ଇଏ ହେଉଛନ୍ତି ବିମ୍ବିସାର, ରାଇଟ୍? ହରିଅଙ୍କ ଡାଇନାଷ୍ଟିର ଫାଉଣ୍ଡର କିଏ ନା ବିମ୍ବିସାର। ବିମ୍ବିସାର କ'ଣ କରିଥିଲେ ନା ବିମ୍ବିସାର ଯେତେବେଳେ ରାଜା ହେଲେ ହରିଅଙ୍କ ଡାଇନାଷ୍ଟି, ସିଏ ତାଙ୍କର କ୍ୟାପିଟାଲ କାହାକୁ କରିଥିଲା ନା ରାଜଗିରିକୁ, ଯେଉଁଟାକୁ ଆମେ ରାଜଗିରିହା ବୋଲି କୁହନ୍ତି, ରାଇଟ୍? ତାଙ୍କର ଜଣେ ରାଜବୈଦ୍ୟ ଥିଲେ ବା କୋର୍ଟ ଡକ୍ଟର ଥିଲେ, ତାଙ୍କ ନାଁ କ'ଣ ଥିଲା ନା ଜୀବକ। କାହାର ନା ଆମର ବିମ୍ବିସାରଙ୍କର। ବିମ୍ବିସାରଙ୍କର କୋର୍ଟ ଡକ୍ଟରର ନାଁ କ'ଣ ନା ଜୀବକ। ବିମ୍ବିସାର ତାଙ୍କର କ୍ୟାପିଟାଲ କାହା କରିଥିଲେ ନା ରାଜଗିରି। ସେ ପ୍ରଥମେ ଆଟାକ୍ କରିଥିଲେ କାହା ଉପରେ ନା ବଜ୍ଜି ବା ବୈଶାଳୀ ଉପରେ। ଯେତେବେଳେ ସେ ଫାଷ୍ଟ ଆଟାକ୍ କଲେ କିନ୍ତୁ ବଟ୍ ହାରିଗଲେ। କେଉଁଠୁ? ଆମର ବଜ୍ଜି ବା ବୈଶାଳୀରୁ ହାରିଗଲେ। କିନ୍ତୁ ସେତେବେଳକୁ ସିଏ ଯେତେବେଳେ ସେ ବୈଶାଳୀରୁ ଡିଫିଟ୍ ହେଇଗଲେ ବା ହାରିଗଲେ, ସେ ଦେଖିଲେ ଯେ ଆଉ ତାଙ୍କ ଦେଇ ଯୁଦ୍ଧ ହେବନି। ସିଏ ତାପରେ ମେଟ୍ରିମୋନିଆଲ ଆଲିଆନ୍ସ କଲେ। ମାନେ କ'ଣ? ଅନ୍ୟ ରାଜାମାନଙ୍କର ରାଣୀ, ଅନ୍ୟ ରାଜାମାନଙ୍କର ଝିଅ ବା ଭଉଣୀକୁ ବିବାହ କରି ସେ ତାଙ୍କ ସାମ୍ରାଜ୍ୟକୁ ସ୍ପ୍ରେଡ଼ କରିବାକୁ ଲାଗିଲେ। ସିଏ ପ୍ରଥମେ ଯେଉଁ ବାହା ହେଲେ କାହାକୁ ନା କୁଶଳର ଦେବୀ କୁଶଳା ଦେବୀକୁ, କୁଶଳ ଦେବୀକୁ ବିବାହ କଲେ। ତାପରେ ବଜ୍ଜି ବା ଯେଉଁ ଯାହାର କ୍ୟାପିଟାଲ ଥିଲା ବୈଶାଳୀ, ବୈଶାଳୀର କୁଇନ୍ ଚେଲନା, ଚେଲନାକୁ ବିବାହ କଲେ। ଏବଂ ତାପରେ ମାଦ୍ରାର କୁଇନ୍ କ୍ଷମା, ମାଦ୍ରାର କୁଇନ୍ କିଏ? କ୍ଷମା। ବୈଶାଳୀର କୁଇନ୍ କିଏ? ଚେଲନା। କୁଶଳର ରାଣୀ କିଏ? କୁଶଳ ଦେବୀ। ଏ ସମସ୍ତଙ୍କୁ ମ୍ୟାରେଜ୍ କରି ସିଏ କ'ଣ କଲେ? ତାଙ୍କ ସାମ୍ରାଜ୍ୟକୁ ସ୍ପ୍ରେଡ଼ କଲେ। ତାଙ୍କ ସାମ୍ରାଜ୍ୟକୁ କ'ଣ କଲେ? ବିସ୍ତାର କଲେ ବା ସ୍ପ୍ରେଡ଼ କଲେ। ଆଉ କ'ଣ ହେଲା ନା ଅବନ୍ତୀର ଜଣେ ରାଜା ଥିଲେ ଚନ୍ଦ୍ରପଦ୍ୟୁତ, ଯେଉଁଟାକି ଆମର ମଧ୍ୟପ୍ରଦେଶରେ। ସେତେବେଳେ ସେ ଚନ୍ଦ୍ରପଦ୍ୟୁତଙ୍କୁ କ'ଣ ହେଇଥିଲା ନା ଜଣ୍ଡିସ୍ ହେଇଥିଲା। କ'ଣ ହେଇଥିଲା ନା ଜଣ୍ଡିସ୍ ହେଇଥିଲା। ସେ ଜଣ୍ଡିସ୍ରୁ ଭଲ ହେବା ପାଇଁ ଆମର ବିମ୍ବିସାର କାହାକୁ ପଠାଇଥିଲେ? ତାଙ୍କ କୋର୍ଟ ଡକ୍ଟର ଜୀବକକୁ ପଠାଇଥିଲେ। ଜୀବକ ଯାଇ ଅବନ୍ତୀର ରାଜା ଚନ୍ଦ୍ରପଦ୍ୟୁତଙ୍କର ଯେଉଁ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍କୁ ଠିକ୍ କରିଦେଲେ। ଏଥିରେ ଯାହାଫଳରେ କି ଚନ୍ଦ୍ରପଦ୍ୟୁତ କ'ଣ କଲେ ନା ଆମର ବିମ୍ବିସାରଙ୍କ ପାଖରେ ସରେଣ୍ଡର କରିଦେଲେ ଏବଂ ନିଜ ସାମ୍ରାଜ୍ୟକୁ ଆମର ବିମ୍ବିସାର ଯେଉଁ ହରିଅଙ୍କ ଡାଇନାଷ୍ଟି ସହିତ ମର୍ଜ କରିଦେଲେ। ମର୍ଜ କରିକି ତାଙ୍କ ସାମ୍ରାଜ୍ୟ ଆହୁରି ସ୍ପ୍ରେଡ଼ କରାଇଦେଲେ। ତାପରେ କ'ଣ ହେଲା ନା, ଆଫ୍ଟର ଏଇ ଯେଉଁ ବିମ୍ବିସାର ଜୈନିଜିମ୍କୁ ଫଲୋ କଲେ, ମାନେ ଜୈନିଜିମ୍ ଧର୍ମ ନେଇଗଲେ। ତାପରେ ବିମ୍ବିସାର ଏବଂ ତାଙ୍କ ସ୍ତ୍ରୀ ଚେଲନାଙ୍କର ପୁତ୍ର ଆଇଲା କିଏ? ଅଜାତ ଶତ୍ରୁ। ଅଜାତ ଶତ୍ରୁ, ଆମର ଅଜାତ ଶତ୍ରୁ ବିମ୍ବିସାରଙ୍କୁ ମାରି ରାଜସିଂହାସନ ଆରୋହଣ କଲେ। କିଏ? ଅଜାତ ଶତ୍ରୁ। କିଏ ସିଏ ନା ତାଙ୍କ ପୁଅ, ବିମ୍ବିସାରଙ୍କର ପୁଅ ଅଜାତ ଶତ୍ରୁ ବିମ୍ବିସାରକୁ କିଲ୍ କରି ରାଜ୍ୟ ସିଂହାସନ ଗ୍ରହଣ କଲେ ବା seized the throne, right? Sir, Ajata ଶତ୍ରୁ କିଏ ନା ବିମ୍ବିସାରଙ୍କର ପୁଅ। ଅଜାତ ଶତ୍ରୁ ମାନେ ତୁମେ ଜାଣିଥିବ, ଆମର ଓଡ଼ିଆରେ ତୁମେ ପଢ଼ିଥିଲ, ଶତ୍ରୁ ନାହିଁ ଯାହାର ତାକୁ କୁହାଯାଏ ଅଜାତ ଶତ୍ରୁ, ଶ୍ମଶ୍ରୁ ନାହିଁ ଯାହାର ତାକୁ କୁହାଯାଏ ଅଜାତ ଶ୍ମଶ୍ରୁ, ଏମିତି କୁହନ୍ତିନି? ସେମିତି ଅଜାତ ଶତ୍ରୁ ଯାହାର ମାନେ ହେଉଛି ଯାହାଙ୍କର ଶତ୍ରୁ ଜନ୍ମି ନାହିଁ ତାକୁ କହିବା ଅଜାତ ଶତ୍ରୁ, ରାଇଟ୍? ଅଜାତ ଶତ୍ରୁ କିଏ ନା ସନ୍ ଅଫ୍ ବିମ୍ବିସାର ଏବଂ କୁଇନ୍ ଚେଲନା, ରାଇଟ୍? ଅଜାତ ଶତ୍ରୁ ତାଙ୍କ ବାପା ବିମ୍ବିସାରଙ୍କୁ ମାରି ରାଜ୍ୟ ସିଂହାସନ ଗ୍ରହଣ କଲେ। ଅଜାତ ଶତ୍ରୁଙ୍କୁ ମଧ୍ୟ କୁହାଯାଏ କୁନିକା। କେଉଁଠି ଲେଖାଯାଇଛି ନା ଜୈନିଜିମ୍ ଟେଷ୍ଟରେ, ମାନେ ଜୈନ ଧର୍ମରେ ଅଜାତ ଶତ୍ରୁଙ୍କୁ ବର୍ଣ୍ଣନା କରାଯାଇଛି କୁନିକା ନାମରେ, ରାଇଟ୍? ଦେନ୍ ଆଙ୍କର ଜଣେ କୁଟ୍ ଏଭ୍ସ ଡ୍ରପର ଥିଲେ। କିଏ ତାଙ୍କ ନାଁ ନା ବତ୍ସକାର। ଯେତେବେଳେ ସେ ଜାଣିଲେ ଯେ ମୋ ବାପା ବିମ୍ବିସାର ବଜି ବା ବୈଶାଳୀ ଉପରେ ଆଟାକ୍ କରିବାକୁ ଯାଇଥିଲେ, କିନ୍ତୁ ସେଠୁ ସିଏ ଡିଫିଟ୍ ହେଇଥିଲେ, ସେଥିପାଇଁ ସେ ବୈଶାଳୀର ପ୍ରତିଶୋଧ ନେବା ପାଇଁ ସିଏ କ'ଣ କଲେ? The three things that played important role to defeat Vajji. ବଜିକୁ ହରାଇବା ପାଇଁ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। କ'ଣ କ'ଣ? ଗୋଟେ ହେଉଛି ସୁନିଧା ଏବଂ ବତ୍ସକାର, ଯିଏକି ଅଜାତ ଶତ୍ରୁଙ୍କର ଡିପ୍ଲୋମେଟିକ୍ ମିନିଷ୍ଟର, ରାଇଟ୍? ଆଉ କ'ଣ ନା ରଥ ମୁସଳ, ଗୋଟେ ରଥ ଯେଉଁ ଚାରିଅଟ୍ କହନ୍ତି। ଆଉ ଗୋଟେ କ'ଣ? ମହାଶିଳା କଣ୍ଟକ। ଏଇ ତିନିଟାର ହେଲ୍ପ ଦ୍ୱାରା ସେ ବଜିକୁ ଡିଫିଟ୍ କରିଥିଲେ ଏବଂ ବଜିକୁ ଡିଫିଟ୍ କରିସାରିଲା ପରେ ସେ ତାଙ୍କର କ୍ୟାପିଟାଲକୁ କ'ଣ ରଖିଥିଲେ ନା ବଜି ବୋଲି ରଖିଥିଲେ, ରାଇଟ୍? ବୈଶାଳୀ, ରାଇଟ୍? ତାପରେ ଇଏ ଅଜାତ ଶତ୍ରୁ କ'ଣ କଲେ ନା ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ଅଜାତ ଶତ୍ରୁ ପରେ ପରେ ଆଇଲେ କିଏ? ଆମର ଉଦୟିନୀ ଆସିଥିଲେ। ଉଦୟିନୀ ଯିଏକି ଅଜାତ ଶତ୍ରୁଙ୍କର ପୁଅ। ଉଦୟିନୀ, ଉଦୟିନୀ କାହାର ପୁଅ? ଅଜାତ ଶତ୍ରୁର ପୁଅ ଉଦୟିନୀ ଅଜାତ ଶତ୍ରୁଙ୍କୁ ମାରିଦେଲେ। ଉଦୟିନୀର ପୁଅ କିଏ ଆସିଥିଲା ନା ନାଗଦଶକ। ଏମାନେ ଏମିତି କିଛି କରିନାହାନ୍ତି, ଏକ୍ଜାମ୍ରେ ବି ଏଇଟା ପକାଇନି, ସେଥିପାଇଁ ଏଗୁଡ଼ାକ ଆମେ ଡିସ୍କ୍ରାଇବ୍ କରିନେ। ବିମ୍ବିସାର ଅଜାତ ଶତ୍ରୁ କ୍ୱେଶ୍ଚନ୍ ପଚାରିଛି ବହୁତ ଥର। ଖାଲି ଏମିତି ମନେ ରଖ, ଅଜାତ ଶତ୍ରୁର ପୁଅ ହେଲା ଉଦୟିନୀ, ଉଦୟିନୀର ପୁଅ ହେଲା ନାଗଦଶକ। ନାଗଦଶକକୁ କିଏ ମାରିଲା ନା ନାଗଦଶକର ରଖିଥିବା ମିନିଷ୍ଟର, ଯାହା ନାଁ ଥିଲା ଶିଶୁନାଗ। ଶିଶୁନାଗ ନାଗଦଶକକୁ କିଲ୍ କରି ତାର ଡାଇନେଷ୍ଟି ତିଆରି କରିଥିଲା। କ'ଣ? ଶିଶୁନାଗ ଡାଇନେଷ୍ଟି। ଯଦି ଶିଶୁନାଗ ଡାଇନେଷ୍ଟି ଦେଖିବ, ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର କିଏ ନା ଶିଶୁନାଗ। ସିଏ ତାଙ୍କର କ୍ୟାପିଟାଲ କାହାକୁ ରଖିଥିଲେ ନା ବୈଶାଳୀକୁ ରଖିଥିଲେ। ସେ କାହାକୁ ପରାସ୍ତ କରିଥିଲେ ନା ନାଗଦଶକକୁ ପରାସ୍ତ କରିଥିଲେ। ହେଲା, ନାଗଦଶକକୁ ପରାସ୍ତ କଲେ। ତାପରେ ସେକେଣ୍ଡ ରୁଲର କିଏ ଆଇଲେ ନା କାଲାଶୁକ। କିଏ ଆଇଲେ? କାଲାଶୁକ। କେଉଁ ଶିଶୁନାଗ ଡାଇନେଷ୍ଟିର ସେକେଣ୍ଡ ରୁଲର କିଏ ଆଇଲେ? କାଲାଶୁକ। ସିଏ କାହାକୁ ପରାସ୍ତ କଲେ ନା ଶିଶୁନାଗକୁ ପରାସ୍ତ କରି ରାଜ୍ୟ ସିଂହାସନ ଗ୍ରହଣ କରିଥିଲେ। ତାପରେ ସିଏ ତାଙ୍କର କ୍ୟାପିଟାଲ କାହାକୁ କରିଥିଲେ ନା ପାଟଳିପୁତ୍ର। କାଲାଶୁକ ପରେ ପରେ ଆସିଥିଲେ କିଏ ନା ନନ୍ଦୀବର୍ମନ। କିଏ ଆସିଥିଲେ ନା ନନ୍ଦୀବର୍ମନ। ଏଇ ନନ୍ଦୀବର୍ମନ ଏତେ ସେମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ନଥିଲେ। ଆକୁ ମାରିଦେଲେ କିଏ ନା ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦ ମାରି ନିଜର ଡାଇନାଷ୍ଟି ତିଆରି କରିଥିଲେ, ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଯଦି ଦେଖିବ କିଏ ନା ଆମର ମହାପଦ୍ମ ନନ୍ଦ। He defeated to Nandivarman. ସେ କାହାକୁ ପରାସ୍ତ କରିଥିଲେ ନା ନନ୍ଦୀବର୍ମନକୁ ପରାସ୍ତ କରି ନିଜର ନନ୍ଦ ଡାଇନାଷ୍ଟି ଗଢ଼ିଥିଲେ, right? He is also known as ସର୍ବକ୍ଷେତ୍ରାନ୍ତକ ଏବଂ ଉଗ୍ରସେନ। ସର୍ବକ୍ଷେତ୍ରାନ୍ତକ ଏବଂ ଉଗ୍ରସେନ କିଏ? ଆମର ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦଙ୍କୁ ପୁରାଣରେ ଜଣେ, ପୁରାଣରେ ସେ ଗୋଟେ ଟାଇଟେଲ୍ ଆକ୍ସେପ୍ଟ କରିଥିଲେ। ତାଙ୍କ ନାଁ କ'ଣ? ଏକ୍ରାଟ ଟାଇଟେଲ୍। ଏକ୍ରାଟ ଟାଇଟେଲ୍ ମାନେ କ'ଣ ନା the soul of monarch, soul of monarch, ଏକ୍ରାଟ title ହେଲା। ପୁରାଣରେ କୁହାଯାଇଛି ମହାପଦ୍ମନନ୍ଦକୁ ଏକ୍ରାଟ କୁହାଯାଏ। ଏକ୍ରାଟ ମାନେ ହେଉଛି the soul of monarch. He was also won the Kalinga, ମାନେ ପାର୍ସିଆଲି, ମାନେ ପୁରା କମ୍ପ୍ଲିଟଲି ଓନ୍ କରିଥିଲେନି। କଳିଙ୍ଗ ଉପରେ ଆଟାକ୍ କରିଥିଲା, ହାଲକା ଅଂଶକୁ ସେ କବ୍ଜା କରିଥିଲେ। କିଏ? ଆମର ମହାପଦ୍ମ ନନ୍ଦ। ଇଏ କ୍ଷତ୍ରିୟମାନଙ୍କୁ ହେଟ୍ କରନ୍ତି। ହେଲା, ମହାପଦ୍ମ ନନ୍ଦଙ୍କର ପୁଅ କିଏ ଆଇଲା ନା ଧନାନନ୍ଦ। ଧନାନନ୍ଦ ଯିଏକି ବହୁତ କ୍ରୁଏଲ୍ କିଙ୍ଗ ଥିଲା। ଧନାନନ୍ଦ ଯିଏକି କ'ଣ ଥିଲା? କ୍ରୁଏଲ୍ କିଙ୍ଗ ଥିଲା। କ୍ରୁଏଲ୍ କିଙ୍ଗ ବୋଲି କ'ଣ? ଏବଂ ତାଙ୍କ ସାମ୍ରାଜ୍ୟ ବହୁତ ସ୍ପ୍ରେଡ଼୍ ହେଇକି ଥିଲା ସେତେବେଳେ ତାଙ୍କ ପାଖରେ। ତୁମେ ଭାବ, ଧନାନନ୍ଦ ଆଇଲା ବେଳକୁ, ମାନେ 326ରୁ 323 ବିସି ସମୟ କଥା କୁହାହେଉଛି, ସେତେବେଳେ କ'ଣ ଥିଲା ନା, ସେତେବେଳେ ଏକର୍ଡ଼ିଂ ଟୁ ଗ୍ରୀକ୍ ରାଇଟର କଟିୟସ୍, ମାନେ ଏକ ଗ୍ରୀକ୍ ରାଇଟର ଜଣେ ଯିଏକି କହିଥିଲେ ଯେ ନା ସେତେବେଳେ ଧନାନନ୍ଦଙ୍କର ଗୋଟେ ହ୍ୟୁଜ୍ ଆର୍ମି ଥିଲା। 2 ଲକ୍ଷ କେଭେଲରି ଥିଲେ, 6000 ଏଲିଫେଣ୍ଟ ଥିଲା ସେତେବେଳେ, ଆଉ 2 ଲକ୍ଷ infantry, sorry, 2 lakh, sorry, 20,000 cavalry, 2 lakh infantry. Infantry ମାନେ କ'ଣ? ଏ ଯେଉଁ ଆମର ସୈନିକ। 2 ଲକ୍ଷ ସୈନିକ ସେତେବେଳେ ତାଙ୍କ ପାଖରେ ଥିଲା, 6000 ହାତୀ ଥିଲା ଏବଂ 20,000 ଯେଉଁ କେଭେଲରି। କେଭେଲରି ମାନେ କ'ଣ? ଏ ଯେଉଁ ଘୋଡ଼ାରେ ଚଢ଼ି ଯେଉଁ ସୈନିକମାନେ ଶାସନ କରନ୍ତି, ମାନେ ଯୁଦ୍ଧ କରନ୍ତି, ହେଲା। ସେତେବେଳେ ଏତେ ହ୍ୟୁଜ୍ ଆର୍ମି ଥିଲା କାହା ପାଖରେ? ଆମର ଧନାନନ୍ଦ ପାଖରେ। କିନ୍ତୁ ସେ ବହୁତ କ୍ରୁଏଲ୍ ଥିଲେ। ତାଙ୍କ ପାଖରେ ଯିଏ କୁଟ ବ୍ରାହ୍ମଣ ଥିଲା, ତାଙ୍କ ନାଁ ଥିଲା ଅମର୍ତ୍ୟ ରାକ୍ଷସ। ଅମର୍ତ୍ୟ ରାକ୍ଷସ। ଆଉ ଧନାନନ୍ଦ, ଆମର ଯେଉଁ ଚାଣକ୍ୟ ଜାଣିଛ, ଚାଣକ୍ୟ କୌଟଲ୍ୟ ଯେଉଁ କୁହନ୍ତି, ତାଙ୍କ ବାପା ଚଣକକୁ କିଲ୍ କରିଥିଲେ, ହେଲା। ଚାଣକ୍ୟଙ୍କର ରାଗ ବି ଥାଏ, କିନ୍ତୁ ଚାଣକ୍ୟ ସେତେବେଳେ ସିଏ ଯେହେତୁ ସିଏ ଗୋଟେ ବ୍ରାହ୍ମଣ, ସେ ଚାହାନ୍ତି ଯେ ପ୍ରଜାମାନେ ସବୁବେଳେ ଖୁସିରେ ରୁହନ୍ତୁ। ସେଥିପାଇଁ ସେ ଧନାନନ୍ଦଙ୍କୁ ସବୁବେଳେ ବୁଝାଉଥିଲେ। କିନ୍ତୁ ଧନାନନ୍ଦ ତ ବହୁତ କ୍ରୁଏଲ୍ ଥିଲେ। ଧନାନନ୍ଦ 323 ବିସିରେ ଆମର ସିକନ୍ଦର ଆଟାକ୍ କରିବା କଥା କାହା ଉପରେ ନା ଧନାନନ୍ଦ ଉପରେ। ଏକଥାକୁ ଯେତେବେଳେ ଚାଣକ୍ୟ ଜାଣିଲେ, ଚାଣକ୍ୟ ସବୁ ଭୁଲି ଧନାନନ୍ଦକୁ ସତର୍କ କରିବାକୁ ଆସିଥିଲେ। କିନ୍ତୁ ସେତେବେଳେ ଚାଣକ୍ୟଙ୍କୁ ଧନାନନ୍ଦ ବହୁତ କ'ଣ କରିଥିଲେ? ବ୍ଲେମ୍ କରିଥିଲେ। ମାନେ ସିଏ ଗୋଟେ ସଭା ଡାକିଥିଲେ, ଯେଉଁଠି ସବୁ ବ୍ରାହ୍ମଣ ଆସିଥିଲେ, ଯେଉଁଠି ସବୁ ବ୍ରାହ୍ମଣମାନଙ୍କୁ ଆସନ ଦିଆଯାଇଥିଲା ବସିତେ। କିନ୍ତୁ ଯେତେବେଳେ ଚାଣକ୍ୟ ଆସିଲେ, ଚାଣକ୍ୟଙ୍କୁ ତଳେ ବସେଇ ଦେଇଥିଲେ। ଦେଖିବ, ଗୋଟେ ମୁଭି ଥିବ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମରେ। ତାପରେ ଚାଣକ୍ୟ ଙ୍କୁ ବହୁତ ଧକ୍କା ମାରି, ତାଙ୍କ କେଶକୁ ମୁକୁଳା କରି ଧକ୍କା ମାରିଥିଲେ। ଆଉ ଚାଣକ୍ୟ ସେତେବେଳେ କହିଥିଲେ ଯେ, "देख धनानंद, मैं चाणक्य पुत्र चाणक्य वादा करता हूँ, जब तक मैं तुम्हें तुम्हारे सिंहासन से ना उठा के एक अच्छी राजा को बैठाता हूँ, तब तक मैं मेरा केस ऐसे ही रखूँगा।" मतलब से बांधूंगा नहीं, ମାନେ ମୁକୁଳା ରଖିବ। ଧନାନନ୍ଦଙ୍କୁ ଚାଣକ୍ୟଙ୍କର ଏ କଥା ଭାରି ରିଉଡ଼ ଲାଗିଲା। ସେଥିପାଇଁ ଚାଣକ୍ୟଙ୍କ ସହିତ ସେ ବହୁତ ଖରାପ ବାର୍ତ୍ତାଳାପ କରିଥିଲେ, ରାଇଟ୍। ତାପରେ ଚାଣକ୍ୟ କ'ଣ କରିଥିଲେ ନା ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମକ ବ୍ୟକ୍ତିଙ୍କୁ ଜ୍ଞାନ ଦେଲେ, ତାଙ୍କୁ ଶାସନ କଲେ। ଶାସନ କରିକି ଧନାନନ୍ଦକୁ ପରାସ୍ତ କରି ଆମର ନନ୍ଦ ଡାଇନାଷ୍ଟିର ସିଂହାସନରେ ବସିଥିଲେ। କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଆ ବିଷୟରେ ପରେ ଜାଣିବା, ଯେତେବେଳେ ମୌର୍ଯ୍ୟ ଡାଇନାଷ୍ଟି ପଢ଼ିବା। ଚାଲ, ତାପରେ ସେତେବେଳେ କ'ଣ ହେଲା ନା ଧନାନନ୍ଦଙ୍କ ସମୟରେ ଦୁଇଟା ଫରେନ୍ ଆଟାକର ଆସିଥିଲେ। ଜଣେ ହେଉଛି କିଏ ନା ହୁକମନି ରୁଲରର ଦରିୟସ ପ୍ରଥମ, ଯିଏକି ଇରାନୀ ରୁଲର ଥିଲେ। ଇରାନୀ ରୁଲର ଯିଏକି ହୁକମନି ଡାଇନାଷ୍ଟିର ରାଜା, ଯିଏକି ଆଟାକ୍ କରିଥିଲେ କାହା ଉପରେ? ଆମର ପଞ୍ଜାବ ଉପରେ। ଯେତେବେଳେ ଏ କଥା ଜାଣିଲେ ଯେ କିଏ? ସିକନ୍ଦର। କାରଣ ସିକନ୍ଦରଟା କରିବା କଥା କାହା ଉପରେ? ଆମର ଇଣ୍ଡିଆ ଉପରେ, ଇଣ୍ଡିଆର ଆମର ନନ୍ଦ ଡାଇନାଷ୍ଟି ଉପରେ। ସେତେବେଳେ ଯେତେବେଳେ ଜାଣିଲେ, ସିକନ୍ଦର କ'ଣ କଲେ ନା ଆମର ହୁକମନି ରୁଲର ଯେଉଁ ଥିଲେ ଦରିୟସ ପ୍ରଥମ ଏବଂ ସବା ଲାଷ୍ଟ ରୁଲର ଶାହାଦାରାକୁ ପରାସ୍ତ କରି ଶାହାଦାରାଙ୍କର ଝିଅ ରେକ୍ସୁନାକୁ ମ୍ୟାରେଡ଼ କରିଥିଲେ। କିଏ? ଆମର ଆଲେକ୍ଜାଣ୍ଡର ସିକନ୍ଦର, ରାଇଟ୍। ସେତେବେଳେ ଭାଇ ଗୋଟେ ଗୋଟେ ରାଜା 10ଟା 12ଟା ବାହା ହେଉଥିଲେ, ନାଇଁ? ଏଇଖିଣା ଗୋଟେ ବାହା ହେଲା ବେଳକୁ କାନରୁ ନାକରୁ ଧୂଆଁ ବାହାରୁଛି, ନାଇଁ? ସିକନ୍ଦରଙ୍କର ରିଏଲ୍ ନାଁ କ'ଣ ଥିଲା ନା ଆଲେକ୍ଜାଣ୍ଡର ନିକେତର। ଆଲେକ୍ଜାଣ୍ଡର ନିକେଟର। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ଫିଲିପ। ତାଙ୍କ ମାଆଙ୍କ ନାଁ ଅଲମ୍ପିଆ, ରାଇଟ୍। ତାଙ୍କ ସ୍ତ୍ରୀ କିଏ ନା ରୁକ୍ସେନା। ତାଙ୍କ ଟିଚର ନାଁ ଥିଲା କ'ଣ? ଅରସ୍ତୁ। ଅରସ୍ତୁ ଥିଲା ଆମର ସିକନ୍ଦରଙ୍କର ଟିଚର। ଅରସ୍ତୁଙ୍କର ଟିଚର କିଏ ଥିଲେ? ପ୍ଲେଟୁ। ପ୍ଲେଟୁଙ୍କର ଟିଚର କିଏ ଥିଲେ? ସୁକ୍ରାତ, ରାଇଟ୍। ଦେନ୍ କ'ଣ ହେଲା ନା ଆମର କିଏ ଆଇଲେ? ଆମର ଆଲେକ୍ଜାଣ୍ଡର ନିକେଟର ଆଟାକ୍ କରିବାକୁ ବାହାରିଲେ। ଯେତେବେଳେ ଆଟାକ୍ କରିବାକୁ ବାହାରିଲେ କେଉଁଠିକି? ଆମ ଇଣ୍ଡିଆର ନନ୍ଦ ଡାଇନେଷ୍ଟି ଉପରେ। କିନ୍ତୁ ଇଣ୍ଡିଆର ଦେଖ, ମ୍ୟାପ୍ ଯଦି ଦେଖିବ ଆମର, ଇଏ ଯଦି ଆମର ଇଣ୍ଡିଆ ହେଲା, ଗୁଜୁରାଟ, ଏଇଠି ଆମର ଅଛନ୍ତି ନନ୍ଦ ଡାଇନେଷ୍ଟି, ମଗଧ ମହାଜନପଦ ଯେଉଁ। ଏଠିକି ଆସିବା ପୂର୍ବରୁ, ଆ ପୂର୍ବରୁ ଏଇଠି ଅଛି କ'ଣ? ଆମର ପାକିସ୍ତାନ ବି ଅଛି, ଆଫଗାନିସ୍ତାନ ବି ଅଛି, ଏଠି ପଞ୍ଜାବ ଅଛି, ହେଲା। ଯେତେବେଳେ ଫାଷ୍ଟ ୟୁନାନି ରୁଲର ଇଏ କିଏ? ସିକନ୍ଦର ଲୋଦି ୟୁନାନି ରୁଲର। ଇଏ ଯେତେବେଳେ ଫାଷ୍ଟ ଇଣ୍ଡିଆକୁ ଆଟାକ୍ କରିବାକୁ ଆଇଲେ, ସେ ଫାଷ୍ଟ ପଡ଼ିଲା କ'ଣ? ଆମର ପାକିସ୍ତାନ ପଡ଼ିଲା। ସେତେବେଳେ ପାକିସ୍ତାନ କାହା ରାଜତ୍ୱରେ ଥିଲା ନା ଅମ୍ବିକା। ରାଜା ନାଁ କ'ଣ ଥିଲା? ଅମ୍ବିକା। ଅମ୍ବିକାଙ୍କୁ ଯେତେବେଳେ ପରାସ୍ତ କରିବାକୁ ବାହାରିଲେ କିଏ? ଆମର ସିକନ୍ଦର ଅମ୍ବିକାକୁ, କିନ୍ତୁ ଅମ୍ବିକା ସରେଣ୍ଡର କରିଦେଇଥିଲେ। ସେ ଯୁଦ୍ଧ କଲେନି, ସିକନ୍ଦରଙ୍କ ସହିତ ଯୁଦ୍ଧ କଲେନି। ଅମ୍ବିକା କ'ଣ କଲେ ନା ତାଙ୍କ ରାଜ୍ୟକୁ ସରେଣ୍ଡର କରିକି ମର୍ଜ କରିଦେଲେ କାହା ସହିତ? ଆମର ୟୁନାନି ରୁଲର ଆଲେକ୍ଜାଣ୍ଡର ନିକେଟରଙ୍କ ସାମ୍ରାଜ୍ୟ ସହିତ, ରାଇଟ୍। ଯେତେବେଳେ ପାକିସ୍ତାନକୁ ପରାସ୍ତ କରି ଯେତେବେଳେ ପଞ୍ଜାବ ଗଲେ, ପଞ୍ଜାବର ସେତେବେଳେ ଥିଲା ନାଁ ଥିଲା କ'ଣ? କିଙ୍ଗ ପୁରୁ। ପୁରୁର ରାଜା ବା ପଞ୍ଜାବର ପୁରୁର ରାଜା କିଏ ଥିଲେ? କିଙ୍ଗ ପୁରୁ। ସିଏ କ'ଣ କଲେ ନା ତାଙ୍କ ଉପରେ ଆଟାକ୍ କଲେ କିଏ? ଆମର ସିକନ୍ଦର ଆଲେକ୍ଜାଣ୍ଡର ନିକେଟର। ଆଲେକ୍ଜାଣ୍ଡର ନିକେଟର ଯେତେବେଳେ ପରାସ୍ତ କଲେ କାହା ଉପରେ? ଆମର ପଞ୍ଜାବର ରାଜା କିଙ୍ଗ ପୁରୁକୁ। କିନ୍ତୁ କିଙ୍ଗ ପୁରୁ ପୁରା ବ୍ରେଭର ସହିତ ଲଢ଼ିଥିଲେ କାହା ସହିତ? ଆମର ଆଲେକ୍ଜାଣ୍ଡର ନିକେଟରଙ୍କ ସହିତ। କେବେ ନା 326 ବିସିରେ, ଯେଉଁଟାକୁ ଆମେ କହନ୍ତି ବେଟେଲ୍ ଅଫ୍ ହାଇଡାସ୍ପସ୍। ବେଟେଲ୍ ଅଫ୍ ହାଇଡାସ୍ପସ୍ କେଉଁ ନଦୀ କୂଳରେ ନା ଝେଲମ ନଦୀ କୂଳରେ। କିନ୍ତୁ ହାରିଗଲେ। କିଏ ହାରିଗଲେ? ଆମର କିଙ୍ଗ ପୁରୁ ହାରିଗଲେ। କିଙ୍ଗ ପୁରୁ ହାରିଗଲା ପରେ ତାଙ୍କୁ କହିଲେ ଯେ ତୁମ ସହିତ ମୁଁ କେମିତି ବ୍ୟବହାର କରିମି? ସେତେବେଳେ କିଙ୍ଗ ପୁରୁ କହିଥିଲେ ଯେ ମୋ ସହିତ ରାଜା ଭଳିଆ ବ୍ୟବହାର କରିବା ଦରକାର। ଯେତେବେଳେ ରାଜା ଭଳିଆ ବ୍ୟବହାର କରାହବ, ସେତେବେଳେ କ'ଣ କଲେ ନା ତାଙ୍କୁ ନ ମାରି ତାଙ୍କୁ କିଛିଟା ଗାଁ ଦେଇକି କହିଲେ ଯେ ତୁମେ ଯାଅ, ସେଇ ଗାଁରେ ତୁମେ ଶାସନ କରିବ। କିଏ? ଆମର ଆଲେକ୍ଜାଣ୍ଡର ନିକେଟର। କାହାକୁ କହିଲେ? ଆମର କିଙ୍ଗ ପୁରୁକୁ। କିଙ୍ଗ ପୁରୁ ସେତେବେଳେ ୟୁପିଏସ୍ସି, ଆମର ୟୁଏସ୍ରେ ବୋଧେ I think ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଯେତେବେଳେ ବେଟଲ୍ ଅଫ୍ ହାଇଡାସ୍ପସ୍ ହେଇଥିଲା ଆମର ଆଲେକ୍ଜାଣ୍ଡର ନିକେଟର ଏବଂ କିଙ୍ଗ ପୁରୁଙ୍କ ସମୟରେ, ସେତେବେଳେ କିଙ୍ଗ ପୁରୁ ତ ବ୍ରେଭର ସହିତ ଲଢ଼ିଥିଲେ। ହାରିଗଲା ପରେ ଆଲେକ୍ଜାଣ୍ଡର ନିକେଟର କିଙ୍ଗ ପୁରୁଙ୍କୁ ଗୋଟେ ଗିଫ୍ଟ କରିଥିଲେ। ସେ ଗିଫ୍ଟଟା କ'ଣ ଥିଲା ନା ମନେ ରଖିଥିବ, block of steles. Block of steles gift କରିଥିଲେ। ଏଇଟା ଆମର କ୍ୱେଶ୍ଚନ୍ ପକେଇଥିଲା ୟୁଏସ୍ରେ, ହେଲା, 2024ରେ I think, ହେଲା। ଦେନ୍ ଆମର ଆଲେକ୍ଜାଣ୍ଡର ନିକେଟରଙ୍କର ଆର୍ମି କମାଣ୍ଡର ଥିଲେ, ତାଙ୍କ ନାଁ ଥିଲା କ'ଣ? ସେଲ୍ୟୁକସ୍ ନିକେଟର। ସେଲ୍ୟୁକସ୍ ନିକେଟର। ଆଉ ନେଭି କମାଣ୍ଡରଙ୍କ ନାଁ କ'ଣ ଥିଲା ନା ନିହାରକସ୍। ନେଭି କମାଣ୍ଡର କିଏ? ନିହାରକସ୍। ଯେ ତାପରେ ଏଇଠି କ'ଣ ହେଲା ନା 323 ବିସିରେ ଇରାକର ବେବିଲିୟନ ସହରରେ ଡାଏଡ଼ କରିଗଲେ କିଏ? ଆମର ସିକନ୍ଦର ଆଲେକ୍ଜାଣ୍ଡର ନିକେଟର ଡେଥ୍ କରିଗଲେ। କିନ୍ତୁ ନନ୍ଦ ଡାଇନାଷ୍ଟି ଉପରେ ଆଟାକ୍ କରିବାକୁ ପୁଣି ତାଙ୍କର ଯେଉଁ ଆର୍ମି କମାଣ୍ଡର ସେଲ୍ୟୁକସ୍ ନିକେଟର ଥିଲେ, ଇଏ ଆଟାକ୍ କରିବାକୁ ବାହାରିଲେ। କିଏ? ସେଲ୍ୟୁକସ୍ ନିକେଟର। କିନ୍ତୁ ସେତେବେଳେ ନନ୍ଦ ଡାଇନାଷ୍ଟିର ରାଜା ଧନାନନ୍ଦଙ୍କୁ ପରାସ୍ତ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଧିକାର କରିଦେଇଥିଲା ଏବଂ ନିଜର ଡାଇନାଷ୍ଟି ତିଆରି କରିଦେଇଥିଲେ, ମୌର୍ଯ୍ୟ ଡାଇନାଷ୍ଟି। କିନ୍ତୁ ସେଲ୍ୟୁକସ୍ ନିକେଟର ଜାଣିଥିଲେ ଯେ ଇଣ୍ଡିଆରେ ନନ୍ଦ କିଙ୍ଗ ଧନାନନ୍ଦ ହିଁ ଶାସନ କରୁଛନ୍ତି, ଯିଏକି ଦୁର୍ବଳ ରାଜା ଥିଲେ, କିନ୍ତୁ ତାଙ୍କର ଆର୍ମି ହ୍ୟୁଜ୍ ଆର୍ମି ଥିଲା। ସବୁଠୁ ନିଷ୍ଠୁର ରାଜା ଥିଲେ ଏବଂ ଦୁର୍ବଳ ରାଜା ଥିଲେ। ଆଉ ସେଲ୍ୟୁକସ୍ ନିକେଟର ଜାଣିଥିଲେ ଯେ ମୁଁ ଧନାନନ୍ଦକୁ ପରାସ୍ତ କରିଦେମି, କିନ୍ତୁ ସେ ଜାଣିନଥିଲେ ଯେ ଧନାନନ୍ଦକୁ ମାରି ଇଣ୍ଡିଆର ରାଜଗାଦିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବସିଯାଇଛନ୍ତି, ଯିଏକି ଜଣେ ଦକ୍ଷ ରାଜା ଥିଲେ, ହେଲା। ଏହା ହିଁ ଥିଲା ଆମର ମଗଧ ଏମ୍ପାୟାର ଉପରେ ଯେଉଁ ଆକ୍ରମଣ କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମୌର୍ଯ୍ୟ ଡାଇନାଷ୍ଟି। Thanks for watching. Jay Hind.